ଏ ଶୁଣ, ଅଜା ପୁଣି ଆଜି ଆଇଲେଣି ରେ। ଦେଖ ପୁଣି କେତେ ଗାଲୁ କହିବି ଖାଲି। ଅଜା ପୁଣି ଆସ ଆସ ଆସ, ତମ କଥା ଭାରି ଭଲ ଲାଗୁଛି। ଆଜି କୁଆଡେ ସବୁ ଯାଇଥିଲ? ଆଜି ପ୍ରବଳ ଜୋରେ ଥଣ୍ଡା ମତେ ହେଇଯାଇଛି। କାଇଁ ୟା? ଭାରି ଜୋରେ ଥଣ୍ଡା ହେଇଯାଇଛି, ମାନେ ଆଉ ନାକ ଫିଟୁ ନାହିଁ। କୁଆଡେ ଯାଇଥିଲ କି? ମୁଁ ଯାଇଥିଲି କଣ କି, ପୁରୀ ଯାଇଥିଲି। ସକାଳୁ ବସ ତ ଗାଧେଇ ବସ। ପଡି ପୁରୀ ପଳେଇଲି। ହଁ, ଆଜି କାଇଁ ଏତେ ଡେରି ହେଲା ତମର? ଡେରି କଣ କି, ପୁରୀରୁ ଫେରିଲି। ଫେରିଲା ବେଳକୁ ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ବାହାରିଥିଲି ତମ ଦୋକାନକୁ ଆସିବାକୁ। ସେ ଆମର ନଟ ଭାଇନାର ପଡିଯାଇଛି ଗୋଟେ ଗରା ଆଉ ଢାଳ ସେ କୂଅ ଭିତରେ। ମତେ କହିଲେ, ମା କଥା ଭାଙ୍ଗି ପାଇଲି ନାହିଁ। 15-20 ଜଣ ଠିଆ ହେଇଥାନ୍ତି, ମୁଁ ଗାମୁଛା ଖଣ୍ଡେ ପିନ୍ଧିକି ସେ କୂଅକୁ ମାରିଦେଲି ଦିଆ ଗୋଟେ ଦଉଡ଼ି ଗୋଡ଼ରେ ବାନ୍ଧିକିରି। ତା ଭିତରେ ଗଳି ନନ୍ଦ ଅଛି ବୋଲି ମତେ ଆଉ ଜଣା ନାହିଁ। ଯାଇ ଗଳି ନନ୍ଦ ପାଖରେ ଠା ହେଇକିନା ବାଜିଲି। ଗଳି ନନ୍ଦ ପାଖରେ ବାଜିକିରି ଖୋଜିଲି କଣ ସବୁ ପଡିଛି। ଦେଖିଲା ବେଳକୁ ଗୋଟେ ଗରା, ଗୋଟେ ଢାଳ, ଗୋଟେ ବାଲ୍ଟି ସବୁ ପଡିଛି। ସବୁ ଗୋଟି ଗୋଟି ଗୋଡରେ ବାନ୍ଧିକିରି ଉପରକୁ ଉଠିଲି। ଆଉ ଉଠିଲା ବେଳକୁ ଲୋକ ସବୁ ହରିବୋଲ ହୁଳହୁଳି ପକଉଛନ୍ତି। ଏ ଅଜା, ଏ ସନ୍ଧ୍ୟା ବେଳଟାରେ କାଇଁ କୂଅରେ ପଉଥିଲ? ନାଇଁ, ସନ୍ଧ୍ୟାବେଳେ କଣ କି, ମତେ ଦିନ ସାରା ଫାଙ୍କା ହୁଏ ନାହିଁ। ମୁଁ ଟିକେ ରାତିରେ କୂଅରେ ବୁଡିବାକୁ ଭଲ ପାଏ। ଭଲ ପାଅ? ହଁ, ଯେତେବେଳେ ଯେ ଡାକିଦେଲା, ମୁଁ କହି ତମେ ରାତିକି ଅପେକ୍ଷା କର, ମୁଁ ରାତିରେ ଯିବି, ତମ କୂଅରେ ବୁଡିଯିବି। ଯୋଉଠି ଯାହା ପଡିଥିବ ସବୁ ଗୋଟେ ଦେଇ ପଳେଇ ଆସିବି। ରାତିରେ ବୁଡିଗଲି, ସେଟା ସୋରିଷ ତେଲ, ନଡିଆ ତେଲଟା ପାଇଲି। ଗୋଟେ କିଲିକିଆ ଡବା ଆମର ନେଇଥିଲୁ, ତେଲ ବସି ଯାଇଛି। ହାତ ଗଳିଲେ ହାତ ଗଳିଲାନି, ଆଉ ତେଲ ଲଗେଇନି, ସେ ଏମିତି ଗଳିଗଲେ। କାବୁଲ ଦୋକାନ ନେଇଥିଲୁ ଗୋଟେ କିଲିକିଆ ଡବା, ଆମର ଯୋଉ ଏଡେ ମୋଟା ଡବା, ଗୋଟେ ଏଡେ ବଡ କିଲିକିଆ ନଡିଆ ଏବେ ଡବା। ନୂଆ ବାହାରିଛି। ହଁ। ଆମ କୂଅରେ କଣ କହିଲ, ଗୋଟେ ଗରା ପଡିଯାଇଛି। ତମ କୂଅରେ ଗରା ପଡିଯାଇଛି? ଆଉ ଗୋଟେ ଠାକୁର ଢାଳ। ତମେ ଚାଲ ଟିକେ କାଢିଦବ। ଆଉ ତମର ଛୋଟିଆ କୂଅଟା ଯେ, ଏଇଲେ ମତେ ଥଣ୍ଡା ହେଇଛି, ଏଇଲେ ଆଉ ହବ ଆରେ ଦେ, ଖର୍ଚ୍ଚ ପାଣି ଦେବି। ନାଇଁ ନାଇଁ, ଶୁଣ ଏଠି। 500 ଟଙ୍କା, 500। ଶୁଣ, ଆରେ ଶୁଣ। ଶୁଣ, ଶୁଣ, କାଲି ଏ ଶୁଣ, 500 ଟଙ୍କା ଦେ, 1000 ଟଙ୍କା। ଜମା ମିଛ କଥା, ଫୁଲ ଗାଲୁ, ଖାଲି ଗାଲୁରେ ପିଇ ଯାଇଛନ୍ତି।